ସରକାରୀ ବିଦ୍ୟାଳୟରେ ବେଲଗାମ ଶିକ୍ଷକ ଶିକ୍ଷୟିତ୍ରୀ ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ଦସ୍ତଖତ କରି ଚାଲିଯାଉଛନ୍ତି, ଆଉ ଏଥିପାଇଁ ମୋଟା ଅଙ୍କର ପିସି କାରବାର ହେଉଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। ରାଜ୍ୟରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ଅବ୍ୟବସ୍ଥା ସମ୍ପର୍କରେ ବାରମ୍ବାର ଅଭିଯୋଗ ହୋଇଆସୁଥିବା ବେଳେ ଏବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ତିରିଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ଏଠି ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବୈଦ୍ୟ ଦୀର୍ଘ ବର୍ଷ ଧରି ଏଠି ଆସ୍ଥାନ ଜମାଇ ବସିଛନ୍ତି, ଆଉ ବିଭିନ୍ନ ସରକାରୀ ଯୋଜନାରୁ ଅର୍ଥ ହରିଲୁଟ୍ କରୁଥିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଲା ସୁତୁରାରେ ଛୁଟି ଦେଉଥିବା ଅଭିଯୋଗ ହେଉଛି। ଏପରିକି ସପ୍ତାହରେ କିଛି ଶିକ୍ଷକ ନିୟମିତ ଭାବେ ବିଦ୍ୟାଳୟକୁ ଆସୁନାହାନ୍ତି, ଏବଂ ଯଦିଓ ଆସୁଛନ୍ତି ଉପସ୍ଥାନ ଖାତାରେ ଦସ୍ତଖତ କରି ବାହାନା ବନାଇ ଚାଲିଯାଉଛନ୍ତି। ଆପଣଙ୍କ ନାଁ? ବିଷ୍ଣୁପ୍ରିୟା ପ୍ରଧାନ। ଆପଣ ସ୍କୁଲର କ'ଣ ଅଛନ୍ତି? କ'ଣ ଅବ୍ୟବସ୍ଥା ହେଉଛି ସ୍କୁଲରେ? ଅଗଷ୍ଟ 15 ଜାନୁଆରୀ ସେ ବିଷୟ ଗୁଡ଼ାରେ କାହିଁ ଆମକୁ କିଛି ଜଣେଇନାହାନ୍ତି, ଆସିବାକୁ କି ସରସ୍ୱତୀ ପୂଜା ଗଣେଶ ପୂଜା ଗୁଡ଼ାରେ ଜଣାଉନାହାନ୍ତି। ତା'ପରେ ଏବେ ପଇସା ଯେଉଁ ଆସିଛି, ଆମକୁ କମ୍ପ୍ଲେନ୍ ଆସୁଛି, କେଉଁ ଗାଁରେ ଆସୁଛି 1000, କେଉଁ ଗାଁରେ 1100 ମିଳୁଛି। ସପ୍ତମ ଅଷ୍ଟମ କ୍ଲାସ୍ମାନଙ୍କୁ 1000 ନାହିଁ ମିଳୁଛି, 900 ନାହିଁ ମିଳୁଛି, କିନ୍ତୁ ଏଇଠି 600 ଟାଇମ୍ ମିଳୁଛି କହି ଆମକୁ ବହୁତ କମ୍ପ୍ଲେନ୍ ଆସିଛି। ମଧ୍ୟାହ୍ନ ଭୋଜନ ଯେଉଁ କରେଣ୍ଟ ଟାଇମ୍ର ପଇସାଟା 3 ମାସର ଆସିଥିଲା, ସେଇ 3 ମାସର ପଇସାଟା ମୁଁ କମ୍ପ୍ଲେନ୍ ଆସିଛି। ତ ହଡ଼ପ କରୁଛନ୍ତି ଏମାନେ ପଇସା? ହଁ, ଏଇ ବିଷୟ ନେଇ ଆମକୁ ଆଜି କାଲି 2 ଦିନ ହେଲା ବହୁତ କମ୍ପ୍ଲେନ୍ ଆସିଛି, ସେଥିପାଇଁ ସାର୍ ମୁଁ ଆମକୁ ସ୍କୁଲରେ ନିୟମିତ ସଠିକ୍ ସମୟରେ ଯେଉଁ ସ୍କୁଲ ଓପେନ୍ ଆଉ କ୍ଲୋଜ୍ ଟାଇମ୍ ଅଛି, ସେ ଟାଇମ୍ରେ ଶିକ୍ଷକ ଶିକ୍ଷୟିତ୍ରୀ ରହୁନାହାନ୍ତି, ଆପଣ କେବେ ନଜର ଆସିଛି? ହଁ, ମୁଁ ଥରେ ଆସିକି ହେଡ୍ ସାର୍ଙ୍କୁ କହିକି ଯାଇଥିଲି, ମୁଁ କହିଲି ସାର୍ କ'ଣ ଦିଦିଙ୍କ ନାଁରେ ଆଜି ମୁଁ କ'ଣ କମ୍ପ୍ଲେନ୍ ଶୁଣୁଥିଲି, ଆଉ କ'ଣ ପିଲାମାନେ ଆଗର ପିଲା କିଏ ଯାଇକିରି କହିଲା ଯେ ଆଜି ଦିଦି ଶୋଇଥିଲେ, ଆଉ କିଏ ଆସି ଫଟୋ ଉଠେଇନେଲା, ଏମିତି ଯାଇକି ମାଆ ମାନଙ୍କୁ କହିବ, ମାଆ ମାନେ ଆସିକି ଏମିତି ସବୁ କହୁଥିଲେ, ମୁଁ ଶୁଣିଥିଲି। ତା'ପରେ ଆସି ସାର୍ ବୋଲି କ'ଣ ଆଉ ତା'ପରେ ଆହୁରି ବଡ଼ ପିଲାମାନେ ଥିଲେ, ଯେଉଁ ମେଟ୍ରିକ୍ ପଢ଼ିବା ପିଲାମାନେ, ଆଜିର ପିଲା ନ କାଲି ଭବିଷ୍ୟତ ନା, ସେଇମାନେ କହୁଥିଲେ ହଁ ଏଇଟା ତ କନ୍ୟା କଥା କି ଆମ ସାର୍ ଦିଦି ଆମକୁ ଉକୁଣି କାଢ଼ିବାକୁ କହୁଥାନ୍ତି, ମୁଣ୍ଡ କୁଣ୍ଡେଇବାକୁ କହୁଥାନ୍ତି, ଆଉ ସବୁ ଏଗୁଡ଼ା ଆମକୁ କହୁଥାନ୍ତି। ଆଉ ସେଥିପାଇଁ ଆଉ ଦିଦି ଉକୁଣି କାଢ଼ିବାକୁ କହୁଛନ୍ତି, କହୁଛ ତା ନାଁ କିଏ ସେ ଦିଦି ନା ଜୋଛନା ଦିଦି, ଆଉ ଗୋଟେ ଦିଦି ଅଛନ୍ତି ନା ଯେଉଁ ନା ନାଇଁ ଜୋଛନା ଦିଦି ଯେ ସେଇଟା ନାହିଁ, ଆଉ ଗୋଟେ ଦିଦି ଆମର ଅଛନ୍ତି। କ'ଣ ତାଙ୍କ ନାଁ? କ'ଣ ତାଙ୍କ ନାଁ କ'ଣ ଜାଣିନି, ଜୋଛନା ଦିଦି ହେଲେ ପଚାରେ, ମୁଁ ଜୋଛନା ତ ଜାଣିଥିଲି, କହିଲା ନା ସେ ଦିଦି ନା ଆଉ ସେ କ୍ଲାସ୍ ଟାଇମ୍ରେ ଉକୁଣି କାଢ଼ିବାକୁ କହୁଛନ୍ତି। ହଁ, ସେଇଆ ତ ଆମକୁ କହିଥିଲେ ସେ ଯେଉଁ 10th କ୍ଲାସ୍ ଏ ଯେଉଁ ପିଲାମାନେ ଆଗକୁ ବଡ଼ ପିଲାମାନେ ଯାହା ପଢ଼ିକି ଯିଏ ଆଗକୁ ଯାଇଛି ସେମାନେ କହିଥିଲେ ଆମକୁ। ଆଚ୍ଛା, ତ ଆଜି ବି 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି? ସେଇଆ ଏବେ ଆସିବାକୁ ତ ଦେଖିଲୁ ଯେ ଆମର 8 ଜଣ ଶିକ୍ଷକ ଭିତରେ ଜଣେ ତ ଆବସେଣ୍ଟ ଅଛନ୍ତି, ତାଙ୍କର କ'ଣ ଗୋଡ଼ ଭାଙ୍ଗି ଯାଇଛି, ଆଉ 7 ଜଣ ଭିତରେ 5 ଜଣ କ'ଣ ଆମେ ଦେଖିବାକୁ ପାଉଛୁ, ଆଉ କାହିଁ ନାହାନ୍ତି କିଏ। ତା'ପରେ ସାର୍ ମୁଁ ପଚାରିଲୁ ଆସିକି ଆଉ କାହାନ୍ତି ନା, ମୁଁ ଜାଣିନି, ଆଉ କୁଆଡ଼େ ଯାଇଛନ୍ତି ଏମିତି ଆମକୁ କହୁଛନ୍ତି। ପ୍ରଧାନ ଶିକ୍ଷକ ଜାଣିପାରୁନାହାନ୍ତି? ନାଇଁ, ସେ ତ ମନା କରୁଛନ୍ତି, ମୁଁ ଜାଣିନି, ତାକୁ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି, ସେଥିପାଇଁ ଆମେ ଆସି ସାର୍ ମୁଁ ଏଇ କଥା କହୁଥିଲୁ। ଆମେ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶିକ୍ଷକଙ୍କୁ ମିଶାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ହେଉଛି 8। ତେବେ ମୋଟା ଅଙ୍କର ଦରମା ପାଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ଡ୍ୟୁଟିରେ ଖିଲାପ କରି ଦରମା ପାଉଛନ୍ତି। ଶନିବାର ସକାଳୁଆ ସ୍କୁଲ ରହିଥିବା ବେଳେ ପିଲେ 10ଟା ବେଳେ ଭୋଜନ ଖାଇବା ବେଳକୁ ଶିକ୍ଷକ ସୂର୍ଯ୍ୟକାନ୍ତ ସ୍ୱାଇଁ ଓ ଶିକ୍ଷୟିତ୍ରୀ କଳ୍ପନା ମଲ୍ଲିକ ବିଦ୍ୟାଳୟରୁ ଚାଲିଯାଇଥିଲେ। ଏଣେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟା ପ୍ରଧାନ ଶିକ୍ଷକଙ୍କୁ ପଚାରିବାକୁ ଓଲଟା 2 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସପକ୍ଷରେ ଯୁକ୍ତି କରିଥିବା ଦେଖିବାକୁ ମିଳିଥିଲା। ଜଳଖିଆ ଖାଇବାକୁ ଯାଇଥିବେ ଆସିଯିବେ ବୋଲି ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିଲେ ପ୍ରଧାନ ଶିକ୍ଷକ। ନାଁଟା? ଆପଣଙ୍କର ସ୍କୁଲରେ ଅଭିଯୋଗ ରହୁଛି ଯେ 2-3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଅଛନ୍ତି ସେମାନେ କେବଳ ନାମ ଲେଖିଦେଇକି ପଳାଉଛନ୍ତି ସ୍କୁଲ, କ'ଣ କହିବେ? ନା ଲେଖିଦେଇ ନାହିଁ, ସେ ଟାଇମ୍ ହେଲା ମାନେ ଅଧଘଣ୍ଟା ଆଗରୁ 5 ମିନିଟ୍ ଆଗରୁ 10 ମିନିଟ୍ ଆଗରୁ କି ଘଣ୍ଟାଟା ଆଗରୁ ଟିଫିନ୍ ଟାଇମ୍ରେ ମିଲ୍ସ ଟାଇମ୍ରେ ଆଜି ସମୟରେ ଆଜି 2 ଜଣ ଶିକ୍ଷକ ଅନୁପସ୍ଥିତ ଅଛନ୍ତି, ବାହାରକୁ ଯାଇଛନ୍ତି, କାହିଁକି ବାହାରକୁ ଗଲେ? କିମ୍ବା ବାହାରକୁ ଘରକୁ ଯିବା ପାଇଁ ବାହାର କରିଛନ୍ତି ଆଗୁଆ। ଜଳଖିଆ ଖାଇବାକୁ ଯିବା ପାଇଁ ହେଲେ ଅଛି କି ନିୟମ ଅଛି? ସେଇ ସମୟରେ ଖାଇବା ସମୟରେ ସେମାନେ ପିଲା ଖାଇବେ, ମାଛ ଖାଇବି, ଜଳେଇବି, ବିଲ୍ ଖାଇପାରିବେ। ନାଇଁ ନାଇଁ, ଆମେ ଦେଖିଲୁ ଆସିଲେ ଆସିକି ଆପଣମାନେ ସମସ୍ତ ଷ୍ଟାଫ୍ ଅଫିସ୍ରେ ବସି ଗଲି ଖୁଟି କରୁଥିଲେ, ପିଲା ସେପଟେ ବାହାରେ ବାଉଣ୍ଡ୍ରି ବାହାରେ ମଧ୍ୟ ବୁଲୁଥିଲେ, କାହିଁକି? ଆମର ବାଉଣ୍ଡ୍ରି ବାହାରି ପଡ଼ିଥିଲେ, ହଁ ବାଉଣ୍ଡ୍ରି ବାହାରେ କୁରକୁର ଖାଉଥିଲେ ପିଲାମାନେ, ଆମକୁ ଦେଖିବାକୁ ମିଳିଲା, ଆମ ପାଖରେ ଭିଜୁଆଲ୍ ଅଛି, କାହିଁକି ଭିଜୁଆଲ୍ ଥାଇପାରେ, କିନ୍ତୁ ଆମେ ବାଉଣ୍ଡ୍ରି ଭିତରେ ଚାକିରି ରଖୁଛୁ ନା ପିଲାଙ୍କୁ,
ନାଇଁ ନାଇଁ ଆପଣ ଯେଉଁ ଦୁଇ ଜଣ ଶିକ୍ଷକ ପଳେଇଲେ କାହିଁକି ମନ ଇଚ୍ଛା ପଳେଇଲେ, ସ୍କୁଲ ତ ଟାଇମ୍ ସରିନି। ଏ ନାଇଁ ଆପଣ କିଛି ପଦକ୍ଷେପ ନେବେ? ଆଗରୁ ତୁମେ ଯାଉଥିଲେ ନା ଏବେ ନୂଆ? ଆପଣଙ୍କୁ ନେଇ ସ୍କୁଲ କମିଟି ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ସେହି ଦୁଇ ଶିକ୍ଷକଙ୍କୁ ଯୋଗାଯୋଗ କରିବା ବେଳକୁ ସେମାନେ ଗାଁକୁ ଚାଲିଯିବା କହିଥିଲେ। ଏନେଇ ବେଗୁନିଆପଡ଼ା ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ବାଇକ୍ ଚଲାଉଛନ୍ତି ଏବଂ ଅଫିସକୁ ଗଲେ ବୁଝିବି ବୋଲି କହିଥିଲେ। ଅପରପକ୍ଷେ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ଅବଗତ କରାଯାଇଥିବା ଜଣାପଡ଼ିଛି। ତେବେ ତୁରନ୍ତ ଏଥିପ୍ରତି ଦୃଷ୍ଟି ନ ଦେଲେ କୋମଳମତୀ ପିଲାଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯିବ ବୋଲି କହିଛନ୍ତି ଅଭିଭାବକ। ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।